ପ୍ରଥମେ ଜାନୁଆରୀ ପ୍ରକଳ୍ପରୁ ଆମେ କହୁଛୁ ଆପଣଙ୍କୁ ଜାନୁଆରୀ ପ୍ରକଳ୍ପ ହେଉଛି ଜାନୁଆରୀ ନାହିଁ, ସେଟା ହେଉଛି ଦକ୍ଷିଣପୁର ଘାଇ। ଦକ୍ଷିଣପୁର ଘାଇର ପ୍ରକଳ୍ପ ହେଲା ବ୍ରିଟିଶ ସରକାର କରିଥିଲା 30,000 ଲୋକଙ୍କ ପାଇଁ ବୋଲି ବ୍ରହ୍ମବାସ ବି କରିଥିଲା। ତା ଯେହେତୁ କି ବ୍ରହ୍ମପୁର ସହର ପାଖାପାଖି ନଦୀର କିଛି ସେମିତି ନାହିଁ, ତେଣୁକରି ଜାନୁବେଳେ ସୋରଡ଼ା ପାଖରୁ ଜାନୁବେଳେ ଅଛି ସେଇଠୁ ଆସୁଛି ପାଣିଟା। ସେ ପାଣିଟା ଆସିଲା ପରେ ଯେ ପାଣିର ଆକାର ବଢ଼ାଇବା ପାଇଁ ବୋଲି ଗୋଟେ ହ୍ରଦ କରାଗଲା, ଆଉ ଟିକେ ବଢ଼ାଗଲା, ଖୋଳାଗଲା, ପଙ୍କ କଡ଼ାଗଲା, ତାକୁ ସେତିକି ସେଟା କରାହେଇଛି। ତା ଯେହେତୁ ସେଟା ଆସୁଥିଲା କେନାଲରେ ଆସୁଥିଲା, ଏ ପାଇପ୍ ଯୋଗ ଆସିଲା, ପାଇପ୍ ଯୋଗ ଆସିବାରୁ ପାଣି ସଂଖ୍ୟା ଟିକେ ଅଧିକା ଆସିଲା, ଅଧିକା ଆସିଲା, ସୁରକ୍ଷିତ ଭଲ ପାଣି ମଧ୍ୟ ଆସିଲା, କାହିଁକି ଗୋରୁ ମାଈ ମାଂସ ପଡ଼ିଲାନି। କିନ୍ତୁ ସେଟା ବ୍ରହ୍ମପୁର ସହିତ ସେଟା ସମ୍ପୂର୍ଣ୍ଣ ପ୍ରକଳ୍ପ ନୁହେଁ, ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଲା 2014 ମସିହାରେ ଇଲେକ୍ସନ୍ ଆଗୁଆ ଆଖି ରଖିକି ଜାନୁଆରୀ ପ୍ରକଳ୍ପ ଭିତ୍ତି ସ୍ଥାପନ କଲେ, ଯେମିତିକି ଏନାଉନ୍ସ କଲେ, ଯେମିତିକି 2014 ସେମାନେ ପାଣି ଆମକୁ ପଳେଇ ଆସିଲା 2014 ବୋଲି ସେମାନେ ଏନାଉନ୍ସ କରିକି ଜିତିଗଲେ। ଜିତିଲା ପରେ ଆଉ ଥରେ 2019 ଇଲେକ୍ସନ୍କୁ ଆଖି ଆଗରେ ରଖିକିରି ଆଉ ଥରେ ସେଟାକୁ ଉଦ୍ଘାଟନ କରାଗଲା। ଉଦ୍ଘାଟନ କାମ ନ ସରୁଣୁ, କାମର ଶେଷର ଅର୍ଥ ମଧ୍ୟ ମଞ୍ଜୁର ହୋଇନଥିଲା, କାମ ନ ସରୁଣୁ ଉଦ୍ଘାଟନ କଲେ। ସେଇଟା ମଧ୍ୟ କେନ୍ଦ୍ର ସରକାରଙ୍କର ଅମୃତ ଯୋଜନାର ଅର୍ଥ ବିନିଯୋଗ କଲେ। ବାବା ମଲେ ନବୀନ ପଟ୍ଟନାୟକ ଯେ ଆମେ କରିଦେଲୁ, କାହିଁକିନା ଗୋଟେ କେନ୍ଦ୍ର ରାଜ୍ୟ ସରକାର କର୍ତ୍ତରାଜ୍ୟ ମାନେ ଆମେ ଲୋକ, ଆମେ ସାଧାରଣ ଲୋକ ବୁଝିପାରୁନାହାନ୍ତି କିଏ କେତେ ଖର୍ଚ୍ଚ କଲା କ'ଣ କଲା ବୋଲି। ଆଗକୁ ଆପଣ କ'ଣ ଯୋଜନା କରିଛନ୍ତି ଆଉ ଥରେ ରାଜରାସ୍ତା? ଟିକେ ଟିକେ ଶୁଣି ଦିଅନ୍ତୁ, ଏ ଯେତିକି କରୁଛନ୍ତି କାମ, ଏ ପାଣି ଯୋଜନା ଯେଉଁ ଟ୍ୟାପ୍ଟେ ଲଗେଇଲେ ମୁଖ୍ୟମନ୍ତ୍ରୀ ଗୋଟେ ଟେମ୍ପରେରୀ ଟ୍ୟାପ୍ଟାକୁ ଅନ୍ କଲେ, ସେ ପାଣି ଭାରି ଟ୍ୟାଙ୍କରେ ଥିଲେ ଭାରି ପଡ଼ୁଥିଲା, ତାର ଘଣ୍ଟାଟି ପରେ ମଧ୍ୟ ପାଣି ଆସୁଥିଲା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଏହିପରି ଭାବରେ ଯେଉଁପରି ଭାବରେ ଏମାନେ ଭୁଆଁ ବୁଲାଉଛନ୍ତି, ବହୁତ ଦୁର୍ଭାଗ୍ୟ ବିଷୟ। ବିଜେଡ଼ି ସଭା ଭାବୁଛନ୍ତି ଆମକୁ ଲୋକ ଭୋଟ୍ ଦେଉଛନ୍ତି, ଆମେ ଭୁଆଁ ବୋଲି ଜିତୁଛୁ, ଆମେ ଲୋକଙ୍କୁ ଠକିବୁ, କିନ୍ତୁ ଏମିତି ଠକିକିରି ନିଜେ ଆତ୍ମସନ୍ତୋଷ କରିବୁ। ଆପଣଙ୍କର ଦାବି କ'ଣ? ଆମଙ୍କର ଦାବି ହେଲା ଜାନୁଆରୀ ବ୍ରହ୍ମପୁର ସବୁ ପାଣି ଦରକାର, ସେ ଜାନୁଆରୀ ପ୍ରକଳ୍ପ ଆସୁ କି ଆଉ କ'ଣ ଓଭରଟେକ୍ କରୁ। 27 ଓଭରଟେକ୍ କରିବା ଥିଲା, ଓଭରଟେକ୍ କେତେଟା ହେଇଛି? ଷ୍ଟୋର୍ ରୁମ୍ କାହିଁ ପାଣି? ଷ୍ଟୋର୍ ରୁମ୍ କାହିଁ? କିଛି ନଥାଇକି ଆପଣ ପାଣି ଜାନୁଆରୀ ପ୍ରକଳ୍ପ